नमस्कार। ओम नमो भगवते वासुदेवाय। ओम नमो भगवते वासुदेवाय। ओम नमो भगवते वासुदेवाय। ओडिया भागवत लेखक जगन्नाथ दास प्रथम स्कंद चतुर्दश अध्याय। सुत उवाच अर्जुन राजार वचने गला जे द्वारका भुवने बंधु बांधव दृष्टि आसे स्नेह जड़ित मोह पासे माया मनुष्य रूपे हरि चंद्र में गृहवास करी संसार जार खेल घर ब्रह्मा शंकरे अगोचर विचार तार जानिबारे मिलिले द्वारका नगरे केते हैं दिन तहीं रही कृष्णर पदे चित देई एमंते गला मास केते चंचल युधिष्ठिर चिते अर्जुन न मिलिला पासे घोर अद्भुत देखि त्रासे कालर गति विपरीत अधर्मे प्राणींकर चित पाप आचार कले दम्भे जंत्रित काम क्रोध लोभे मित्र सुहृद्र सठमती पिता माता जे भ्रात ज्ञाति स्वामी भारिज पुत्र मेले ध्वनि से उठई गंदळे निरते अरिष्ट सूचक प्रकाश होइला अनेक पाप प्रकृति प्राणींकर देखि चकित नृपवर भीमसेन कुराई पासे कहन्ति आत्मार विश्वासे। युधिष्ठिर उवाच अर्जुन द्वारका भुवने गला बांधव दर्शने कृष्ण महिमा कृष्ण संगे जानिबा पाई मन रंगे एबे शपथ मास गला तेबे हे अर्जुन नहिला किबा के बण विपरीत तेणु चंचल मोर चित कि हेतु मोर पास छाड़ी अर्जुन रहे लोभ भड़ी ଏହା ତ ଜାଣି ନ ପାରଇ ଭୟ ବ୍ୟାକୁଳ ମୋର ଦେହି ନାରଦ କହିଗଲେ ମୋତେ ସେ କାଳ ହେଲା ବା ପ୍ରପତେ କ୍ରୀଡ଼ା ଶରୀରର ଉଚ୍ଛନ କିବା ଇଚ୍ଛିଲେ ଭଗବାନ ହରି ସ୍ନେହ ଅପ୍ରମାଦେ ମୁଁ ଯେ ବସିଲି ରାଜପଦେ ଦାରା ସମ୍ପଦ ପ୍ରାଣ ମୋର ସର୍ବମଙ୍ଗଳ ଦାମୋଦର ସକଳ ରାଜା ମୋର ପାଦେ ଖଟନ୍ତି ଯାହାର ପ୍ରସାଦେ ତାହାର ଭଲେ ଭଲ ମୋର ସେ ହରି ଶରଣ ସୋଦର ଦେଖ ପ୍ରତ୍ୟକ୍ଷ ବୃକୋଦର ଦିଶ ଆକାଶ ଅନ୍ଧକାର ତ୍ରିବିଧ ଉତ୍ପାତ ଗଗନେ ତେଣୁ ସଂଶୟ ମୋର ମନେ ଭୂମି ଆକାଶ ପ୍ରାଣୀ ମନ ଭୟ କମ୍ପତି ଛନ ଛନ ମୋହର ମନ ବୃଦ୍ଧି ଚିତେ କମ୍ପେ କଦଳୀ ଯେହ୍ନେ ବାତେ ଗୁରୁ ଲୋଚନ ବାହୁମାନ ବାମେ କମ୍ପତି ଘନ ଘନ ଭୟ କମ୍ପଇ ମୋ ଶରୀର ଦେଖ ପ୍ରତ୍ୟକ୍ଷ ବୃକୋଦର ଏରିଷ୍ଟ ସୂଚକ ସ୍ୱଭାବ ଏସେ ନିକଟେ ଦୁଃଖ ଦେବ ରବି ଉଦୟ କାଳେ ଆସି ଶୃଗାଳ ଯୁଥେ ଯୁଥେ ବସି ପୂର୍ବ ଦିଗକୁ ମୁଖ କରି ବଦନୁ ଅନଳ ଉଦ୍ଗାରି କରନ୍ତି ଭୟଙ୍କର ନାଦ ଏ ସୂଚକ ପରମାଦ କୁକୁର ମୋର ମୁଖ ଚାହିଁ ନିର୍ଭୟ ରୋଦନ କରଇ ଶୃଗାଳେ ମୋର ବାମ ଭାଗେ ବେଗେ ପଳାନ୍ତି ଦକ୍ଷ ମାର୍ଗେ ଆବର ଶୁଭ ପଶୁ ଯେତେ ମୋତେ ଭ୍ରମନ୍ତି ବିପରୀତେ ଏ ମୋର ଗଜ ଅଶ୍ଵ ଯେତେ ମୋତେ ଚାହାନ୍ତି ଅଶ୍ରୁ ନେତ୍ରେ ଯମର ଦୂତ ପ୍ରାୟ ଆସି ଉଲୁକେ ମୋର ଆଗେ ବସି ଶବଦେ କମ୍ପାତି ମେଦିନୀ ମୋର ଚାହାନ୍ତେ ନୁହେଁ ତୁନି ପ୍ରତି ଉଲ୍ଲୁକ ମୁଖ ରାବେ ରାବଇ ଭୟଙ୍କର ଭାବେ ଏହାଙ୍କ ରାବେ ଶୂନ୍ୟ ମହି ପ୍ରଜାଏ ନ ରହିବେ କେହି ଦେଖ ଏ ଧୂମ ଦଶ ଦିଶେ ଅନ୍ଧାର ପ୍ରାୟ ମହି ଦିଶେ ପର୍ବତ ତୁଲେ ବସୁନ୍ଧରି କମ୍ପଇ ଘୋର ନାଦ କରି ନିର୍ମେଘେ ନିର୍ଘାତ ଶୁଭଇ ବିଜୁଳି ତେଜ ଝଟକଇ ବାୟୁ ବହଇ ଖରତର ଧୂଳିରେ ଦିଗ ଅନ୍ଧକାର ରୁଧିର ବରସନ୍ତି ମେଘେ ଆମିଷ ଗନ୍ଧ ସର୍ବଦିଗେ ସୂର୍ଯ୍ୟର ଦେହେ ନାହିଁ ତେଜ ଦେଖ ଆକାଶେ ଗ୍ରହ ଯୁଝ ଦିଗେ ଦିଶନ୍ତି ଭୂତ ଗଣେ ଯେହ୍ନେ ପୂରିତ ଅଗ୍ନି ବାଣେ କ୍ଷୁଭିତ ଦିଶେ ନଦୀ ନଦ କରନ୍ତି ସିନ୍ଧୁ ପ୍ରାୟ ନାଦ ଜନ୍ତୁଙ୍କ ମନ ସେହି ମତେ ଅଦ୍ଭୁତ ପୂରିତ ଜଗତେ ଅନଳ ଲିଭେ ଘୃତ ଧାରେ କାଳ କି ପ୍ରବେଶ ହଂସାରେ ବର୍ଷା ନ କରେ କ୍ଷୀର ପାନ ଗାଭନ ଦିଅନ୍ତି କ୍ଷୀର ଦାନ ତୃଣ ନ ଚରି ଅଶ୍ରୁ ମୁଖେ ବୃଷଭ ବୁଲେ ମନ ଦୁଃଖେ ହରଷେ ନ କରନ୍ତି ନାଦ ଦେଖ ଅଦ୍ଭୁତ ପରମାଦ ଦେବତା ପ୍ରତିମା ଚଞ୍ଚଳେ ରୋଦନ୍ତି ତନୁ ଘର୍ମ ଜଳେ ଏ ଜନପଦ ଗ୍ରାମ ମାନ ନଗର ଆବର ଉଦ୍ୟାନ ବନ ଆଶ୍ରମେ ଯେତେ ଜନେ ମୁହିଁ ଯା ଦେଖଇ ନୟନେ ସର୍ବେ ଦିଶନ୍ତି ହତ ଶିରୀ ଚଳ ଚଞ୍ଚଳ ବନଗିରି
ବାହ୍ୟ ଅନ୍ତର ସର୍ବ ଚାହିଁ ମୁହିଁ ମନ୍ତ ବିଚାରଇ ଶ୍ରୀକୃଷ୍ଣ ପାଦ ଲାଗି ମହି ଅତି ସୁନ୍ଦର ବିରାଜଇ। ସେ ପାଦ କିବା ଶୂନ୍ୟ ଗଲା ଅବନି ଏମନ୍ତ ଦିଶିଲା। ସୁତ ଉବାଚ ଏମନ୍ତେ କହୁ ଭୀମ ଆଗେ ଧର୍ମନନ୍ଦନ ଉଦବେଗେ ଭୟ କମ୍ପତି ଛନ ଛନ ତକ୍ଷଣେ ମିଳିଲା ଅର୍ଜୁନ ରାଜା ଚରଣେ ତଳେ ପଡ଼ି ଆଜ୍ଞାନେ ନମସ୍କାର ହୁଡ଼ି ଲୋଚନୁ ବହେ ଅଶ୍ରୁ ଜଳ ଦେହ ବ୍ୟାପନ୍ତି ଶ୍ରମ ଜାଳ। ଅର୍ଜୁନ ଦେଖି ଧର୍ମସୂତ ତକ୍ଷଣ ଛାଡ଼ି ଭୀମ ହସ୍ତ ନିସ୍ତେଜ ଦେଖି ତାର ଗାତ୍ର ବ୍ୟାକୁଳେ ହୃଦୟ କମ୍ପିତ ବନ୍ଧୁ ସୁହୃଦ୍ର ମଧ୍ୟ ଥାଇ ପୁଛନ୍ତି ଅର୍ଜୁନକୁ ଚାହିଁ ନାରଦ ବଚନ ସୁମରି ଅନ୍ତରେ ଚିନ୍ତି ନରହରି ଅର୍ଜୁନ ମୁଖ ଚାହିଁ ଭଣି ଛାନବଦନେ ନୃପମଣି। ଯୁଧିଷ୍ଠିର ଉବାଚ ଶୁଣ ଅର୍ଜୁନ ସାବଧାନେ ଦ୍ୱାରକାପୁରେ ବନ୍ଧୁଜନେ ସୁଖେ ଅଛନ୍ତି ନା ସମସ୍ତେ ଯାଦବ ବଂଶ ଯେ ଶପତେ ସୁର ମୋହର ମାତାମହ ସେ ଭଲେ ଅଛନ୍ତି କି କହ ମାତୁଳ ଅକ୍ରୂରର ତୁଲେ ସ୍ୱଗୃହେ ଅଛନ୍ତି ନା ଭଲେ ଦେବକୀ ଆଦି ପତ୍ନୀ ଯେତେ ସୁଖେ ଅଛନ୍ତି ନା ସମସ୍ତେ ଦେବକ ଉଗ୍ରସେନ ଦୁଇ ଭଲେ ଅଛନ୍ତି କି ବେନି ଭାଇ ଗଦ ସାରଣ ଜୟନ୍ତନ ଏ ଆଦି ମାତୁଳ ନନ୍ଦନ ଶାମ୍ବ ସାତ୍ୟକୀ ହଳଧର କହ କୁଶଳ ତାହାଙ୍କର ଯାଦବ ବଂଶେ ମହାରଥ ପ୍ରଦ୍ୟୁମ୍ନ ରୁକ୍ମଣୀର ସୁତ ତାର କୁମର ଅନିରୁଦ୍ଧ ଅତି ଗମ୍ଭୀର ସୁରଯୁଧ ସୁଷେଣ ସୁମିତ୍ର ସହିତେ ଭଲେ କିଛନ୍ତି କୃଷ୍ଣ ସୁତେ। ଋଷଭ ଆଦି ମହାବୀରେ ସୁଖେ ଅଛନ୍ତି ନା ନଗରେ ଗୋବିନ୍ଦ ଅନୁଚର ଯେତେ ସୁଖେ ଅଛନ୍ତି ନା ସମସ୍ତେ ସୁନନ୍ଦ ନନ୍ଦ ଆଦି ଯେତେ ଉଦ୍ଧବ ମନ୍ତ୍ରୀର ସମେତେ ରାମ ଗୋବିନ୍ଦ ଭୁଜାଶ୍ରିତେ ସର୍ବେ ଅଛନ୍ତି ଟିକି ସୁସ୍ଥେ ନିଶ୍ଚିନ୍ତେ ଭୁବନେ ଅଛନ୍ତି ଆମ୍ଭ କୁଶଳ ପଚାରନ୍ତି କରୁଣା ସିନ୍ଧୁ ନନ୍ଦ ବାଳ ବ୍ରାହ୍ମଣ୍ୟ ଭକତ ବତ୍ସଳ ବନ୍ଧୁ ବାନ୍ଧବ ତୁଲେ ବସି ସୁଧର୍ମା ମଧ୍ୟ ବ୍ରହ୍ମ ରାଶି ଲୋକ ମଙ୍ଗଳ କ୍ଷୟ ଅର୍ଥେ ଯାହାର ଜନ୍ମ ଏ ଜଗତେ ସେ ହରି ଅଛନ୍ତି ନା ଭଲେ ରୋହିଣୀ ସୁତ ରାମ ତୁଲେ ଯାହାର ଭୁଜ ଆଶ୍ରୟ କରି ଯାଦବେ ବିଷ୍ଣୁ ତେଜ ଧରି ମହାପୁରୁଷ ଯୋଗ ବନ୍ଧେ କ୍ରୀଡ଼ନ୍ତି ପରମ ଆନନ୍ଦେ ଯାର ଚରଣେ ସେବା କରି 16,000 କୃଷ୍ଣ ନାରୀ ସତ୍ୟାର ଛଳେ ଇନ୍ଦ୍ର ଜିଣି ନନ୍ଦନ ବନୁ ଚକ୍ର ପାଣି ନୀଳାରେ ଜିଣି ସଚିନାଥ ବଳେ ଉପାଡ଼ି ପାରିଜାତ ଯାହା ବିଳାସେ ଇନ୍ଦ୍ର ନାରୀ ସେ ପୁଷ୍ପ ବିଷ୍ଣୁ ତେଜ ହରି ସହସ୍ରେ ଶାଖା ପରିମାଣି ନାରୀଙ୍କି ଦେଲେ ଚକ୍ର ପାଣି। ଯାହାର ଭୁଜ ଦଣ୍ଡ ବଳେ ଯଦୁପ୍ରବୀରେ ମୋହିତଳେ ନିର୍ଭୟ ଜଗତେ ଭ୍ରମନ୍ତି ପାଦେ ସୁଧର୍ମା ଆକ୍ରମନ୍ତି ହେ ଭ୍ରାତ ଶୁଣ ମହାଭୁଜ ତୁମତେ ଦିଶୁ ହତ ବୀର୍ଯ୍ୟ ଲଭିଲା ବସ୍ତୁ କେଣେ ଗଲା ତୋତେ ଅବଜ୍ଞା କେହୁଁ କଲା ଚିର ପ୍ରବାସେ ଦୁଃଖ ଚିନ୍ତା ତେଣୁ ବଦନ ମଳିନତା କେବା ଭର୍ସନା ଅମଙ୍ଗଳେ ତୋତେ ସମ୍ପିଲା ବାକ୍ୟ ବଳେ ଅର୍ଥୀ ପ୍ରାଣୀକୁ ଦେବା କଲୁ ମାଗନ୍ତେ କିଏ ବା ନ ଦେଲୁ ବୃଦ୍ଧ ବ୍ରାହ୍ମଣ ନିରିମାଖି ସ୍ତ୍ରୀ ବାଳକ ଗୋରୁ ଦୁଃଖୀ ରୋଗ ପୀଡ଼ନ୍ତେ ଯେ ରୋଦନ୍ତି ଯେ ଅବା ଶରଣ ପଶନ୍ତି ଏହାଙ୍କୁ ଦୟାବାନ କଲୁ ତେଣୁ ତୁ ଅଶୁଭ ଦିଶିଲୁ ଅଗମ୍ୟ କଲୁ ବାଗମନ କିଏ ବା ହରିଲୁ ସ୍ତ୍ରୀ ଜନ ମାର୍ଗେ ଆସନ୍ତେ ତୁ ଚଞ୍ଚଳେ କେବା ଜିଣିଲା ତୋତେ ବଳେ ବାଳକ ବୃଦ୍ଧ ନ ଭୁଞ୍ଜଇ ଅଗ୍ରେ ଭୁଜିଲୁ ଅବା ତୁହି କିବା ନିନ୍ଦିତ କର୍ମ କଲୁ ତେଣୁ ତୁ ଏମନ୍ତ ଦିଶିଲୁ ଅତିଥି ଭୃତ୍ୟ ଗର୍ଭ ନାରୀ କନ୍ୟା ବା ଅଭୋଜନ କରି କିବା ତୋ ଜୀବନ ଠାକୁର ଗୋବିନ୍ଦ ହୋଇଲେ ଅନ୍ତର ତାହାର ଶୂନ୍ୟ ଶୂନ୍ୟ ତୁହି ଏମନ୍ତ ପ୍ରାୟ ମୁଁ ମଣଇ ତୋ ମନ ଦୁଃଖ ଏହା ବିନେ କେବେହେଁ ନ ଘଟେ ମୁଁ ମଣେ ହରିଚରିତ ସୁଧା ବାଣୀ ଶୁଣି ସଂସାରୁ ତର ପ୍ରାଣୀ କହଇଁ ଦାସ ଜଗନ୍ନାଥ ପ୍ରଥମ ସ୍କନ୍ଧେ ଭାଗବତ ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ପ୍ରଥମ ସ୍କନ୍ଧେ ଯୁଧିଷ୍ଠିର ବିତର୍କ ନାମ ଚତୁର୍ଦ୍ଦଶ ଅଧ୍ୟାୟ ସମାପ୍ତ। ପୁଣି ଦେଖା ହବ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ଥ୍ୟାଙ୍କ୍ସ ଫର ୱାଚିଂ।